ଆଜି ସକାଳୁ ଦିନ ଷ୍ଟାର୍ଟ ହେଲା ଲାଲି ଚାରେ। ହଜବେଣ୍ଡ ଯାଇଥିଲେ ନାଇଟ୍ ସିଫ୍ଟ। ସକାଳୁ ଆସିଲେ, ତାଙ୍କ ସାଙ୍ଗ ବସିକି ଟିକେ ଚା ପିଇଲି ଆଉ ଗପସପ ହେଲୁ। ତାପରେ ମୁଁ କହିଲି, ମୋ ହାତଟା ଟିକେ ବଥା ହଉଛି। ତ ସିଏ ମୋ ହାତକୁ କେମିତି ଘଷି ଦଉଛନ୍ତି। ତାଙ୍କ ହାତ ଏତେ ଟାଣ ଯେ ମୋର ବଥା କୁଆଡେ ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା। ଆଜି ଟିକେ ମଣ୍ଡା ପିଠା ଖାଇବା ପାଇଁ ଇଚ୍ଛା ହେଲା। ନଡ଼ିଆକୁ ଭାଙ୍ଗି ପୁର ବନେଇଦେଲି, ଚାଉଳକୁ ଆଉଟି ତାର ଖଳି ବନେଇଦେଲି। ଖଳି ଟିକେ ଥଣ୍ଡା ହେଲା ପରେ ହାତରେ ତେଲ ଲଗେଇ ତାପରେ ମୁଁ ମଣ୍ଡା ପିଠା ଗଢ଼ିବାରେ ଲାଗି ପଡ଼ିଲି। ଆଉ ମୁଁ ତ ମଣ୍ଡା ପିଠା ଏମିତି ଗଢ଼େ, ଆପଣମାନେ କେମିତି ଗଢ଼ନ୍ତି କମେଣ୍ଟରେ ଜଣେଇବେ। ମଣ୍ଡା ପିଠା ଓଡ଼ିଶାର ଏକ ପାରମ୍ପରିକ ଲୋକପ୍ରିୟ ପିଠା। ଏହା ବହୁ ବର୍ଷ ଧରି ଓଡ଼ିଆ ଘର ପର୍ବପର୍ବାଣୀ, ବ୍ରତ ଓ ବିଶେଷ ଅବସରରେ ପ୍ରସ୍ତୁତ ହୋଇ ଆସୁଛି। ଚାଉଳ ଗୁଣ୍ଡ, ନଡ଼ିଆ ଓ ଗୁଡ଼ରେ ତିଆରି ଏହି ପିଠା କେବଳ ସ୍ୱାଦିଷ୍ଟ ନୁହଁ, ବରଂ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଏକ ସୁନ୍ଦର ପରିଚୟ। ଆଜି ମଧ୍ୟ ଗାଁ ଠାରୁ ସହର ପର୍ଯ୍ୟନ୍ତ ମଣ୍ଡା ପିଠା ସମସ୍ତଙ୍କ। ଏହା କେବଳ ଏକ ଖାଦ୍ୟ ନୁହେଁ, ଆମ ଐତିହ୍ୟ ଓ ଘରୋଇ ସ୍ନେହର ପ୍ରତୀକ। ଆପଣମାନଙ୍କୁ ମଣ୍ଡା ପିଠା ଗୁଡ଼ରେ କି ଚିନିରେ ଭଲ ଲାଗେ, ମତେ କମେଣ୍ଟରେ ଜଣେଇବେ। ତାପରେ ମୁଁ ଘରେ ପୂଜା କରିଦେଲି। ଆମ ଲଡୁ ଗୋପାଳକୁ ବି ମୁଁ ମଣ୍ଡା ପିଠା ଚଢେଇ ଦେଲି। ପୂଜା କରି ସାରିଲା ପରେ ମୁଁ ଆନନ୍ଦରେ ବସିକି ମଣ୍ଡା ପିଠା ଖାଇବାରେ ଲାଗି ପଡ଼ିଲି। ଆପଣମାନଙ୍କୁ ଯଦି ମୋର ବ୍ଲଗ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ରହିଲି ସାଙ୍ଗମାନେ, ରାଧେ ରାଧେ।